ଏହି ଭିଡ଼ିଓରେ ଗାନ୍ଧୀଜୀଙ୍କ ଜୀବନରେ ହୋଇଥିବା କିଛି ମୁଖ୍ୟ ତଥ୍ୟ କିମ୍ବା ଗାନ୍ଧୀଜୀଙ୍କ ଆବିର୍ଭାବ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଗାନ୍ଧୀଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଇ ଗାନ୍ଧୀ ଥିଲା। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନକୁ ଆମେ ଗାନ୍ଧୀ ଜୟନ୍ତୀ ବୋଲି ପାଳନ କରିଥାଉ। ସେ 1882 ମସିହାରେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଆମେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରିଥାଉ। ଏହାର ଠିକ 6 ବର୍ଷ ପରେ ସେ 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଏବଂ 1891 ମସିହା ଜୁନ୍ ମାସରେ ସେ ବାରିଷ୍ଟରୀରୁ ଫେରି ସେ ଇଂଲଣ୍ଡରୁ ଆସି ଫେରିଆସି ବାରିଷ୍ଟରୀ ଭାବରେ ବମ୍ବେ ଏବଂ ରାଜକୋଟଠାରେ ବ୍ୟବସାୟ ସ୍ଥାପନ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଏକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏବଂ 1915 ମସିହା ଜାନୁଆରୀ 9 ତାରିଖରେ ସେ ଭାରତକୁ ଫେରିଥିଲେ ଏବଂ ସେ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏବଂ ତାଙ୍କୁ ଯେଉଁ ଆଖ୍ୟା ଦିଆଯାଇଥିଲା ମହାତ୍ମାର ଆଖ୍ୟା, ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। ଏବଂ ତାଙ୍କ ମତରେ ସତ୍ୟାଗ୍ରହ ଅର୍ଥ ଭିକ୍ଷା।
ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଓଲାତ ଆନ୍ଦୋଳନ, ବିରୋଧରେ ଆନ୍ଦୋଳନ ଏପରି ବହୁତ ଆନ୍ଦୋଳନରେ ତାଙ୍କେ ଅଂଶଗ୍ରହଣ କରି ତାଙ୍କର ଭୂମିକା ପ୍ରଦର୍ଶନ କରିଛନ୍ତି। ଏହି ମହାନ ଗାନ୍ଧୀଜୀ, ଯେ ଯାହାକୁ ଆମେ ଦେଶ ଜାତୀୟ ପିତା ବୋଲି କହିଥାଉ, ସେ ଶେଷରେ ମୃତ୍ୟୁ ତାଙ୍କର 1948 January 30 ହୋଇଥିଲା। ଏହା ବଡ଼ ଅତ୍ୟନ୍ତ ଦୁଃଖର କଥା ଥିଲା। ଆଜି ଆମେ ଜାଣିଲେ ଗାନ୍ଧୀଜୀଙ୍କ କିଛି ମହତ୍ତ୍ୱ ବିଷୟରେ, ବାକି ତାଙ୍କର ମହତ୍ତ୍ୱ ତଥ୍ୟ ବିଷୟରେ। 1869 October 2 ତାଙ୍କ ଜନ୍ମଗ୍ରହଣ କରିଥିଲେ। 1882 ତାଙ୍କେ ବିବାହ କରିଥିଲେ କସ୍ତୁରବାଙ୍କୁ। 1888 October ସେ ଇଂଲଣ୍ଡ ପାଇଁ ଇଂଲଣ୍ଡକୁ ଯାଇଥିଲେ 22 ଟୋପି ହେବା ପାଇଁ। 1891 ସେ ଜୁନ୍ ମାସରେ ସେ ବାରିଷ୍ଟର ଭାବରେ ବମ୍ବେ ଏବଂ ରାଜକୋଟଠାରେ ବାଣିଜ୍ୟ ସ୍ଥାପନ କରିଥିଲେ। ଦାଦା ଅବଦୁଲା ନାମକ ଏକ ଭାରତୀୟ ମୁସଲମାନଙ୍କ ଓକିଲ ରୂପେ ସେ ମୋକଦ୍ଦମା ଲଢ଼ିଥିଲେ। କେଉଁଠି? ଦକ୍ଷିଣ ଆଫ୍ରିକାର କେଉଁ ନାମକ ସ୍ଥାନରେ? ନାଟାଲ ନାମକ ସ୍ଥାନରେ। ଏବଂ ସେ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏବଂ 1915 January 9 ସେ ଭାରତକୁ ଫେରିଥିଲେ। ତାଙ୍କର ଏହି ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମାଖ୍ୟା ଦେଇଥିଲେ। ତାଙ୍କ ମତରେ ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ଅର୍ଥ ହେଉଛି ଏକ ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏବଂ ସେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଏବଂ ରାଓଲାତ ଆନ୍ଦୋଳନରେ ତାଙ୍କ ମୁଖ୍ୟ ଭୂମିକା ମଧ୍ୟ ଅଛି। ଏବଂ ସେହି ମହାନ ଗାନ୍ଧୀଜୀ ଶେଷରେ 1948 January 30 ମୃତ୍ୟୁବରଣ କରିଥିଲେ।